ମାଟ୍ରିକ୍ ପରୀକ୍ଷା ବାତିଲ ଦାବିରେ ଶହ ଶହ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ତେବେ ଚିତ୍ର ସାମ୍ନାକୁ ଆସୁଛି ମୟୂରଭଞ୍ଜରୁ, ଯେଉଁଠାରେ କି ସିବିଏସ୍ଇ ପରୀକ୍ଷା ବାତିଲ ପରେ ମାଧ୍ୟମିକ ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ଏବଂ 18/5/21 ହେବାକୁ ଥିବା ଓଡ଼ିଶା ରାଜ୍ୟ ମାଦ୍ରାସା ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ପରୀକ୍ଷା ଗୁଡ଼ିକୁ ବାତିଲ କରାଗଲା। ଏହି ବୋର୍ଡମାନଙ୍କ ଦ୍ୱାରା ନିର୍ଦ୍ଧାରିତ ପଦ୍ଧତି ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ପ୍ରକାଶନ କରାଯିବ। ଏହି ପରୀକ୍ଷା ଫଳରେ ଯେଉଁ ଛାତ୍ରଛାତ୍ରୀମାନେ ଅସହମତି ପ୍ରକାଶ କରିବେ ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ କୋଭିଡ଼ ମହାମାରୀର ସଂକ୍ରମଣ ପ୍ରଶମିତ ହେଲେ ବୋର୍ଡମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦିବସରେ ପରୀକ୍ଷା ପାଇଁ ସୁଯୋଗ ଦିଆଯିବ। ମାର୍କିଂ ସ୍କିମ୍ଟା କ'ଣ ରହିବ କୁହାଗଲା ବୋର୍ଡମାନଙ୍କ ସବୁ କଥା। ବୋର୍ଡମାନଙ୍କ ଦ୍ୱାରା ନିର୍ଦ୍ଧାରିତ ପଦ୍ଧତି ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ଫଳ ପ୍ରକାଶ କରାଯିବ ଏବଂ କ'ଣ ବୋର୍ଡମାନଙ୍କର ନିର୍ଦ୍ଧାରିତ କଥା ସେ କଥା ପରବର୍ତ୍ତୀ ଅବସ୍ଥାରେ ସ୍ୱାଭାବିକ ପ୍ରକ୍ରିୟାରେ ବୋର୍ଡ ଏ ସମ୍ପର୍କରେ ପରିପ୍ରକାଶ କରିବ। ସିବିଏସ୍ଇ ଆମର ଯେଉଁ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଏବଂ ସେହି ଅନୁସାରେ ମାଦ୍ରାସା ବୋର୍ଡ ଯେଉଁ ଅଛି, ଦୁଇଟା ପରୀକ୍ଷାକୁ ଯେଉଁ ଆମେ ବାତିଲ କଲେ, ମାଦ୍ରାସା ବୋର୍ଡର ଯେଉଁ ତାଙ୍କର ବ୍ୟବସ୍ଥା ଅଛି ଏବଂ ସିବି ଆମର ବୋର୍ଡ ଅଫ୍ ସେକେଣ୍ଡାରୀ ବିଏସ୍ଇର ଯେଉଁ ବ୍ୟବସ୍ଥା ଅଛି ସେହି ଅନୁସାରେ ସେମାନେ ମାର୍କିଂ କରିବେ, ପରୀକ୍ଷା ଫଳ ସେହି ଅନୁସାରେ ପ୍ରକାଶ ପାଇବ। ଏବଂ ଯେଉଁମାନଙ୍କର ଅସହମତି ହେଲା, ଯେଉଁମାନେ ଏଗ୍ରି କରୁନାହାନ୍ତି ଯେ ଆମେ ଅଧିକା ପାଇପାରିଥାନ୍ତୁ ବୋର୍ଡ ଯାହା କଲା ଠିକ୍ କଲାନି, ତ ସେମାନଙ୍କୁ ଯେତେବେଳେ କୋଭିଡ଼ର କଣ୍ଡିସନ ବି ସିଚୁଏସନ୍ ଆସିବ, ଆଟମସ୍ଫିୟର ଆସିବ, ସେହି ସମୟରେ ସେମାନଙ୍କୁ ପରୀକ୍ଷା ପାଇଁ ପୁନର୍ବାର ସୁଯୋଗ ଦିଆ। ଥ୍ୟାଙ୍କ ୟୁ। ଏ ସମ୍ପର୍କରେ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ବୋର୍ଡ ତାକୁ ଏ ସମ୍ପର୍କରେ ଆପଣମାନଙ୍କୁ ଆଧାର ଏବଂ କ'ଣ କ'ଣ କରିବା କଥା କେଉଁ ବର୍ଡ଼ରେ ବୋର୍ଡ ସେ ସମ୍ପର୍କରେ ତାର କାର୍ଯ୍ୟକ୍ରମ ତା ପାଇଁ ଏତିକି ରହିଲା। ସେ ଯଦି ଅସହମତି ପ୍ରକାଶ କଲେ ତାହେଲେ ଯେତେବେଳେ ଆମର ନର୍ମାଲ ସିଚୁଏସନ୍ ଆସିଯିବ କୋଭିଡ଼ର, ସେହି ସମୟରେ ଯେତେବେଳେ ବୋର୍ଡ ତାର ପରୀକ୍ଷା ପାଇଁ ତାରିଖ ଧାର୍ଯ୍ୟ କରିବ ସେ ତାଙ୍କର ସେହି ଅନୁସାରେ ପରୀକ୍ଷା ଦେବେ। ସେ ପରୀକ୍ଷାରେ ଯାହା ଫଳାଫଳ ବାହାରିବ, ଯାହା ରେଜଲ୍ଟ ସେ ପାଇବେ, ନ୍ୟାଚୁରାଲି ସେହି ଅନୁସାରେ ସେ ତାଙ୍କ ସେ ପିଲା ପାଇବେ। ଏ ସମ୍ପର୍କରେ ଆଜିର ଦିନରେ ସ୍ଥିତି ଯାହା ଅଛି, ଆଜିର ଦିନରେ ଏହି କଥା କେବେ ବାହାରିବ, କେତେ ତାରିଖରେ ବାହାରିବ ଏମିତି କହିବା ଠିକ୍ ହେବ ନାହିଁ। ଠିକ୍ ସମୟରେ ଯାହା ଯାହା କାର୍ଯ୍ୟକ୍ରମ ହେବା କଥା ହେବ। ଆମେ କହିଥିଲୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଯେତେବେଳେ କହିଥିଲେ 10 ଦିନ ଭିତରେ ଆମେ ଏ କଥାକୁ ଘଟଣା କାର୍ଯ୍ୟକ୍ରମକୁ ନେଇଛୁ, ତ ଆପଣ ଆଜି ଯେଉଁ ଯେତେବେଳେ କହିଲା ବେଳେ 10 ଦିନ ମଧ୍ୟ ହେଇନାହିଁ, ତେଣୁ ଠିକ୍ ସମୟରେ ଠିକ୍ କାର୍ଯ୍ୟକ୍ରମ ନିଷ୍ପତ୍ତି। ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଆମେ ଚର୍ଚ୍ଚା କରିନାହୁଁ, ଯେହେତୁ ପିଲାମାନଙ୍କର ଏ ପରୀକ୍ଷା ଫଳ ଘଟଣା ବାହାରି ନାହିଁ। କୋଭିଡ଼ର ସିଚୁଏସନ୍ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ଆଧାରରେ କୋଭିଡ଼ର ସିଚୁଏସନ୍ ବର୍ତ୍ତମାନ ଡେଭଲପ୍ କରୁଛି, ଆଗ ତାକୁ ମୁକାବିଲା କରିବା ପାଇଁ ଏଣ୍ଟାୟର ଆଡମିନିଷ୍ଟ୍ରେସନ୍ ଲାଗିଛି, ଲାଗିବା ଉଚିତ। ମୁଁ ବି ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ବିଶେଷ ଭାବରେ ଛାତ୍ରଛାତ୍ରୀମାନଙ୍କୁ ମୋର ରହିବ ନିବେଦନ ରହିବ, ସେମାନେ ବର୍ତ୍ତମାନ ସେଫ୍ ରହିବା ଦରକାର, ଘରକୁ ବାହାରିବା ଉଚିତ ନୁହେଁ, ଅଧୈର୍ଯ୍ୟ ହେବା ଉଚିତ ନୁହେଁ। କିପରି ଆଗ ନିଜ ଜୀବନ ଏବଂ ଘଟଣା ଲାଇଫ୍ କି କିପରି ଭାବରେ ସେଫ୍ ରଖିବେ ସେଥିପାଇଁ ସେମାନେ ସଜାଗ ହେବା ଦରକାର। ଏବେ ମୁଁ ଆପଣଙ୍କ ମାନଙ୍କୁ ସୂଚନା ରଖିଲି ମାଟ୍ରିକଟାର ଯେଉଁ ଦୁଇଟା ଯାକ ମାଦ୍ରାସା ବୋର୍ଡକୁ ଆମେ କ୍ୟାନସଲ କରିଛୁ, ବାକି ସେ ସମ୍ପର୍କରେ ଯାହା ନିଷ୍ପତ୍ତି କୁହାଯାଇଛି ଜୁନ୍ ପ୍ରଥମ ସପ୍ତାହରେ ବିଚାର କରାଯିବ ବୋଲି ସେ ସମ୍ପର୍କରେ ଆମେ ବିଚାର କରିବୁ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପ୍ରତିକ୍ରିୟା, ଯାହା ସେ କହୁଥିଲେ ଯେ ଯେଉଁ ପରୀକ୍ଷାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି, ଯେ ପ୍ରକୃତରେ କାହିଁକିନା ଆପଣ ଜାଣିଥିବେ ଯେ କିଭଳି ଭାବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଗତକାଲି ନବୀନ ନିବାସ କଥା କୁହନ୍ତୁ, ଆଜି ମଧ୍ୟ ସମାନ ଚିତ୍ର ମୟୂରଭଞ୍ଜରୁ ଆସୁଛି, ଯେ କିଭଳି ଭାବେ ସମସ୍ତଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି, ଯେଉଁଭଳି ଭାବେ ସିବିଏସ୍ଇ ପରୀକ୍ଷା ଏବଂ ଅନେକ ପରୀକ୍ଷାକୁ ଯେମିତି ଘୁଞ୍ଚାଇ ଦିଆଯାଇଛି, କିନ୍ତୁ କାହିଁକି ଦଶମ ପରୀକ୍ଷାକୁ ଘୁଞ୍ଚାଇ ଗଲାନି, ଯେଉଁଥିପାଇଁ ଗୋଟେ ବଡ଼ ପ୍ରଶ୍ନ ଆସୁଥିଲା। ତେଣୁ ଏ ବାବଦରେ ଯାହା ପ୍ରେସମିଟ୍ ମଧ୍ୟ ରଖୁଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ଏ ବାବଦରେ ଆଲୋଚନା କରିବା। କବିତା ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ଯୋଡ଼ାଇଛନ୍ତି। କବିତା, ମନ୍ତ୍ରୀ ପ୍ରେସମିଟ୍ ରଖୁଥିଲେ, କେଉଁ ସବୁ ବିଷୟରେ ଆଲୋଚନା ହେଲା ଏବଂ କ'ଣ ସ୍ପଷ୍ଟ ସୂଚନା ଆସୁଛି? ନିହାତି ଭାବରେ ବାତିଲ ହୋଇଛି ମାଟ୍ରିକ ପରୀକ୍ଷା, ଯେଉଁ ଛାତ୍ରଛାତ୍ରୀଙ୍କ ପାଖରେ ମୁଣ୍ଡ ନୁଆଇଛନ୍ତି ରାଜ୍ୟ ସରକାର ଆମେ କହିପାରିବା। କାହିଁକି ନା ଯଦି କହିବା କି ଗତକାଲି ନବୀନ ନିବାସ ଯାଇଥିଲେ ଛାତ୍ରଛାତ୍ରୀମାନେ ନବୀନ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ, ଏବଂ ଏହା କେଉଁଭଳି ଭାବରେ ସମସ୍ତଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଥିଲା କି ହେବ ନା ହେବନି, ସେମାନେ ଦଶମ ପାଇଁ ପ୍ରିପେୟାର ହେବେ ନା ଏକାଦଶ ପାଇଁ ପ୍ରିପେୟାର ହେବେ, ଏହି ଭିତରେ ଦ୍ୱନ୍ଦ୍ୱ ଭିତରେ ଗୋଟେ ସ୍ପଷ୍ଟ ସୂଚନା ଆସୁଛି କି ଗଣଶିକ୍ଷା ମନ୍ତ୍ରୀ ନିଜେ ପ୍ରେସ ବ୍ରିଫ୍ କରିକି କହିଛନ୍ତି କି ବାତିଲ ହୋଇଛି ମାଟ୍ରିକ ପରୀକ୍ଷା, ଏବଂ ଯଦି କହିବା
କି ଯେଉଁ ଅଭିଭାବକ ମାନେ ବା ଯେଉଁ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱ ରହିଥିଲା ତା ସମ୍ପୂର୍ଣ୍ଣ ଦ୍ୱନ୍ଦ୍ୱ ମଧ୍ୟ ହଟିଛି, ତା ସହିତ ଆଜି ମଧ୍ୟ ଯେଉଁ ଅନେକ ଛାତ୍ରଛାତ୍ରୀ ମଧ୍ୟ ଜିଲ୍ଲାପାଳଙ୍କ ସାମ୍ନାରେ ବାରିପଦାରେ ବସିଥିଲେ ଧାରଣାରେ, ଯୋଉଭଳି କୋଭିଡ ସିଚୁଏସନ ଯୋଉଭଳି ରହିଛି ତାକୁ ନଜରରେ ରଖି ଏଭଳି ଗୋଟିଏ ଘଟଣା ଯାହା ସରକାର ନିଷ୍ପତ୍ତି ନେଇଛନ୍ତି, ଏବଂ ମେ 3 ହୋଇଥାନ୍ତା ମାଟ୍ରିକ ପରୀକ୍ଷା, ତାକୁ କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସ୍ଥଗିତ କରାଯାଇଥିଲା, ତାପରେ କୁହାଯାଇଥିଲା ଜୁନ୍ ପରେ ହୋଇଥାନ୍ତା, କିନ୍ତୁ ବର୍ତ୍ତମାନ ପର୍ଯ୍ୟାୟରେ ଯାହା ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ବା ଗଣଶିକ୍ଷା ବିଭାଗ ପକ୍ଷରୁ ଯାହା ଆସିଛି ନିଷ୍ପତ୍ତି ଆସିଛି କି ଯେଉଁ ପରୀକ୍ଷା ମେ 3 ହୋଇଥାନ୍ତା ତାହା ବାତିଲ କରାଯାଇଛି, ଏବଂ ସମସ୍ତ ଦ୍ୱନ୍ଦ୍ୱ ଯାହା ରହିଥିଲା ତାହା ଦୂର ହୋଇଛି। ଆଉ ଗୋଟିଏ କଥା, ଯେଉଁ +2 ଆଡମିସନ ବା +3 ଏକ୍ଜାମକୁ ନେଇକି ଯାହା ତା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ତାହା ହେବ କି ନାହିଁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ତା ସୂଚନା ଦେବେ ବୋଲି ଗଣଶିକ୍ଷା ମନ୍ତ୍ରୀ ପ୍ରେସ୍ ମାଧ୍ୟମରେ ପ୍ରେସ୍ ବିବୃତ୍ତି ରଖିଛନ୍ତି। କବିତା, ଜାଣିବାକୁ ଚାହିଁବୁ ଯେ ଏମିତି ଆପଣ କହୁଥିଲେ ଯେ 10ମ ପରୀକ୍ଷାକୁ ବର୍ତ୍ତମାନ ସମୟରେ ଯାହା ବାତିଲ କରାଯାଇଛି, ତେବେ +2 ପରୀକ୍ଷାକୁ ନେଇ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଏ ବାବଦରେ ମନ୍ତ୍ରୀ କ'ଣ ସ୍ପଷ୍ଟୋକ୍ତି ରଖୁଥିଲେ? ନିହାତି ଭାବରେ, ଗୋଟେ କଥା କି ଯେତେବେଳେ ମାଟ୍ରିକ କଥା ଉଠିଥିଲା ଛାତ୍ରଛାତ୍ରୀମାନେ ଆସି ନବୀନ ନିବାସ ଘେରାଉ କରିଥିଲେ, ସେଠାରେ ଆସିକି ଧାରଣାରେ ବସିଥିଲେ, ଅନେକ ସମୟରେ ଦେଖିବାକୁ କାଲି ଘଟଣା ଦେଖିବାକୁ ମିଳିଥିଲା, କିନ୍ତୁ ତାପରେ ଆଜିର ଯେଉଁ ନିଷ୍ପତ୍ତି ଆସିଲା ଗଣଶିକ୍ଷା ବିଭାଗ ପକ୍ଷରୁ ଯାହା ନିଷ୍ପତ୍ତି ଆସିଲା, ସମୀର ରଞ୍ଜନ ଦାସ ଆଜି ପ୍ରେସ୍ ମାଧ୍ୟମରେ ବିବୃତ୍ତି ରଖିଛନ୍ତି କି ବାତିଲ କରାଯାଇଛି, ମାଟ୍ରିକ ପରୀକ୍ଷାକୁ ବାତିଲ କରାଯାଇଛି, ଏବଂ ଯେତେବେଳେ +2 କଥା ଏଇ ସମୟରେ ମଧ୍ୟ +2 କଥା ଆସୁଛି, ଆଡମିସନ କେବେ ହବ ବା ଆଡମିସନ ପାଇଁ କେମିତି ପଦ୍ଧତି କ'ଣ ରହିବ, +2 ଏକ୍ଜାମ କେମିତି ହବ କ'ଣ ନାହିଁ, ତା ନେଇକି ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ରହୁଛି, ସେମାନେ ଛାତ୍ରଛାତ୍ରୀମାନେ ହୁଅନ୍ତୁ ବା ଅଭିଭାବକମାନେ ସମସ୍ତେ ଦ୍ୱନ୍ଦ୍ୱ ରହିଛନ୍ତି, ତା ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, ତାହା ଆଲୋଚନା କରାଗଲା ପରେ କୁହାଯିବ ବୋଲି ଯାହା ଗଣଶିକ୍ଷା ମନ୍ତ୍ରୀ ବର୍ତ୍ତମାନ ସୂଚନା ଦେଇଛନ୍ତି। ଓକେ, ବହୁତ ବହୁତ ଧନ୍ୟବାଦ କବିତା ସ୍ୱାଇଁ, ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଏ ବାବଦରେ ଆଲୋଚନା କରୁଥିଲେ। ଯାହା ବଡ଼ ଖବର କୁହାଯାଇପାରେ ବର୍ତ୍ତମାନ ସମୟରେ ଯେ 10ମ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯାଇଛି, ଶେଷରେ ପିଲାଙ୍କ ଆଗରେ ଛାତ୍ରଛାତ୍ରୀଙ୍କ ଆଗରେ ସରକାର ମୁଣ୍ଡ ନୁଆଇଛନ୍ତି, କୋଭିଡ୍ ସ୍ଥିତିକୁ ଦୃଷ୍ଟିରେ ରଖି 10ମ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯାଇଛି। ମେ 3 10ମ ଶ୍ରେଣୀ ପରୀକ୍ଷା ହେବାକୁ ଥିଲା, କିନ୍ତୁ ଏହାକୁ ସ୍ଥଗିତ ରଖାଯାଇଥିଲା, ଏବଂ କୁହାଯାଇଥିଲା ଯେ ଜୁନ୍ ମାସରେ ନିଷ୍ପତ୍ତି ଶୁଣାଯିବ, କିନ୍ତୁ କୋଟି ନା କୋଟି ବିଭିନ୍ନ ଅଞ୍ଚଳରୁ ଛାତ୍ରଛାତ୍ରୀଙ୍କ ବିକ୍ଷୋଭର ଚିତ୍ର ସାମ୍ନାକୁ ଆସିଥିଲା, ଅସନ୍ତୋଷର ନିଆଁ ସାମ୍ନାକୁ ଆସିଥିଲା, ଯେଉଁଥିପାଇଁ ଗତକାଲି ମଧ୍ୟ ନବୀନ ନିବାସ ଆଗରେ ଛାତ୍ରଛାତ୍ରୀ ବିକ୍ଷୋଭ କରିଥିଲେ, ଏବଂ ଆଜି ସମାନ ଭାବେ ବାରିପଦାରେ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଥିଲା, ଯେଉଁଥିପାଇଁ 6 ଜଣ ଛାତ୍ରଙ୍କୁ ପୋଲିସ ଗିରଫ ମଧ୍ୟ କରିଥିବାର ଯାହା ଚିତ୍ର ଯାହା ସୂଚନା ସାମ୍ନାକୁ ଆସିଥିଲା। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଶେଷରେ ଛାତ୍ରଛାତ୍ରୀଙ୍କ ଯାହା ଅଭିଯୋଗ ରହିଥିଲା, ଯାହା ଦାବି ରହିଥିଲା, ସେ ଦାବି ସରକାର ମାନି ନେଇଛନ୍ତି, ଏବଂ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା 10ମ ଶ୍ରେଣୀ ପରୀକ୍ଷାକୁ ନେଇ, ଏ ଦ୍ୱନ୍ଦ୍ୱ ବର୍ତ୍ତମାନ କ୍ଲିୟର ହୋଇଛି, ଏବଂ 10ମ ପରୀକ୍ଷାକୁ ସରକାର ବାତିଲ କରିଛନ୍ତି। ତେବେ ଆଉ ଥରେ ଶୁଣିନେବା ଯେ ମନ୍ତ୍ରୀ ସମୀର ଦାସ ସେ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମତେ କୋଭିଡ-19 ମହାମାରୀର ଅତ୍ୟଧିକ ସଂକ୍ରମଣକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସମସ୍ତ ଅଂଶୀଦାରଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ଚଳିତ ବର୍ଷ ତା 3/5/2021 ହେବାକୁ ଥିବା ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ 10ମ ଶ୍ରେଣୀ ପରୀକ୍ଷା ଏବଂ 18/5/21 ହେବାକୁ ଥିବା ଓଡ଼ିଶା ରାଜ୍ୟ ମାଦ୍ରାସା ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ପରୀକ୍ଷାଗୁଡ଼ିକୁ ବାତିଲ କରାଗଲା। ଏହି ବୋର୍ଡମାନଙ୍କ ଦ୍ୱାରା ନିର୍ଦ୍ଧାରିତ ପଦ୍ଧତି ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ପ୍ରକାଶନ କରାଯିବ। ଏହି ପରୀକ୍ଷା ଫଳରେ ଯେଉଁ ଛାତ୍ରଛାତ୍ରୀମାନେ ଅସହମତି ପ୍ରକାଶ କରିବେ ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ କୋଭିଡ ମହାମାରୀର ସଂକ୍ରମଣ ପ୍ରଶମିତ ହେଲେ ବୋର୍ଡମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦିବସରେ ପରୀକ୍ଷା ପାଇଁ ସୁଯୋଗ ଦିଆଯିବ।